ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ପୁନଶ୍ଚ ସ୍ୱାଗତ ଜଣାଉଛି ହେଇ ଗୋବିନ୍ଦ ଚ୍ୟାନେଲକୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଯେଉଁ ଟପିକ୍ଟି ନେଇଛି ତାହା ମୌନତା ବା ମୌନ ରହିବାଟା ପ୍ରତ୍ୟେକଙ୍କ ଜୀବନ ଶୈଳୀରେ କେତେ ଯେ ଆବଶ୍ୟକତା ଓ ଏହାଦ୍ୱାରା କିପରି ନିଜର ଚଞ୍ଚଳ ମନ ଓ ଆତ୍ମାର ସ୍ଥିତିକୁ ଉଚ୍ଚ ସୋପାନରେ ସ୍ଥିତ କରାଇ ପାରିବା, ତାହା ଉପରେ କିଛି ବଳିଷ୍ଠ ସରଳ ଭାଷାରେ ଚର୍ଚ୍ଚା ରହିଛି। ମୌନ, ମୋରେ ହେଲା ମନ, ଉରେ ହେଲା ଉତ୍କୃଷ୍ଟ, ନରେ ହେଲା ନକାର। ଯଦି ଜଣେ ସଂଯମୀ ହେବାକୁ ଦୃଢ଼ ଇଚ୍ଛା ପ୍ରକାଶ କରେ, ତେବେ ପ୍ରଥମ ପାହାଚଟି ହେଉଛି ମୌନୀ ହେବାକୁ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକଟି ପରିସ୍ଥିତି କ୍ଷେତ୍ରରେ ଭାବି ବିଚାରି ନିଜର ଭାବବ୍ୟକ୍ତ ବା ନିଜର ମତ ପ୍ରକାଶ କରିବାକୁ ପଡ଼ିବ। ନଚେତ୍ ସେ କ୍ଷେତ୍ରରେ ମୌନ ବା ଚୁପ୍ ରହିବାଟା ଶ୍ରେୟସ୍କର। ଯଦି ବାଣୀ ସଂଯମ ନହେଲା, ବାଣୀ ଦ୍ୱାରା ମନୁଷ୍ୟର ଅତିଶୟ ଶକ୍ତି କ୍ଷୟ ହୋଇଯାଇଥିବାର ଦେଖାଯାଇଥାଏ। ବାଣୀର ସଂଯମତା ରହିଲେ ସୁଷୁପ୍ତ ଶକ୍ତିର ଅଭିବୃଦ୍ଧି ଓ ଅନ୍ତର୍ନିହିତ ଗୁଣଶକ୍ତିର ପର୍ଯ୍ୟାପ୍ତ ବିକାଶ ଘଟିବାର ବାସ୍ତବିକତା ରହିଛି। ତେଣୁ ଏଥିରୁ ଆମେ ଜାଣିପାରିଲେ, ଶରୀରର ଶକ୍ତିକୁ ସଞ୍ଚୟ କରିବାକୁ ହେଲେ ନିହାତି ଜୀବନରେ ମୌନବ୍ରତ ଧାରଣ ଆବଶ୍ୟକ। କାରଣ ନ କହିଲେ ନଅ ଗୋଟି ଗୁଣର ଲାଭ ମିଳିଥାଏ। ତେବେ ଚାଲନ୍ତୁ ଜାଣିନେବା ସେ ନଅ ଗୋଟି କ'ଣ କ'ଣ। ପ୍ରଥମଟି ହେଉଛି, ନ କହିଲେ କାହାର ନିନ୍ଦା କରିବା ନାହିଁ, ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ। କାରଣ ପ୍ରତ୍ୟେକଟି ବ୍ୟକ୍ତି ନିଜର ପୂର୍ବ ଅର୍ଜିତ ସଂସ୍କାର ଓ ବର୍ତ୍ତମାନର ସଂସ୍କାର ଓ ପରିବେଶକୁ ନେଇ ସମାଜରେ ବ୍ୟବହାର ଓ ଆଚରଣ କରିଥାଏ। ଦ୍ୱିତୀୟରେ ହେଲା, ନ କହିଲେ ଅସତ୍ୟ କହିବାରୁ ବଞ୍ଚିତ ହୋଇଯିବା। ଯଦି ଆମ୍ଭେ କୌଣସି ବିଷୟର ସତ୍ୟତା ଜାଣିନେ, ତେବେ ଆମ୍ଭେ ତା ଉପରେ କୌଣସି ପ୍ରକାରର ଟିପ୍ପଣୀ ଦେବା ଅପେକ୍ଷା ମୌନ ରହିବାଟା ହେଉଛି ଗୋଟେ ବିବେକୀର ପରିଚୟ। ତୃତୀୟରେ ହେଲା, କାହାରି ସାଥିରେ ଆମର ଶତ୍ରୁତା ହେବ ନାହିଁ, ଯାହାକି ଜୀବନରେ ଏକ ବଡ଼ ସଫଳତା ଓ ଭଲ ବ୍ୟକ୍ତିତ୍ୱର ପରିଚୟ। ଚତୁର୍ଥରେ ହେଲା, ଯଦି କିଛି ନ କହି ମୌନ ରହିଲେ କାହାରିକୁ କ୍ଷମା ମାଗିବାକୁ ମଧ୍ୟ ପଡ଼ିବ ନାହିଁ। କାରଣ ଥରେ ମୁଖରୁ ବାହାରିଗଲେ କୌଣସି ପ୍ରକାରର ଭାବ ବା ବିଚାର ଯାହା ଅନ୍ୟକୁ ପ୍ରଭାବିତ ଆଘାତ ଦେଇଥାଏ, ତାହା ମୁଖକୁ ଆଉ ଫେରିଆସି ନଥାଏ। ତେଣୁ ସେ କ୍ଷେତ୍ରରେ ମୌନତା ଆବଶ୍ୟକ। 5 ନମ୍ବରରେ ରହିଛି, ଯଦି ଜଟିଳ କିଛି ପରିସ୍ଥିତିରେ ଚୁପ୍ ରହି ନିଜର ଦାୟିତ୍ୱ ତୁଲାଇବା, ତେବେ ପରେ ଚିନ୍ତା କରିବାକୁ ପଡ଼ିବ ନାହିଁ କି ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ, ଯାହା ଆପଣମାନେ ଜୀବନରେ ଅନୁଭବ କରିପାରୁଥିବେ। 6 ନମ୍ବରରେ ହେଲା, ଆମ୍ଭେ କୌଣସି ନିହାତି ଆବଶ୍ୟକତା କଥାକୁ ଛାଡ଼ିଦେଲେ ଅନ୍ୟ କୌଣସି କଥା ବା ଚର୍ଚ୍ଚାରେ ବସିବାନି କି କହିବାନି, ତେବେ ସମୟର ଦୁରୁପଯୋଗ ମଧ୍ୟ ହେବ ନାହିଁ। 7 ନମ୍ବରରେ ହେଲା, କୌଣସି କର୍ମରେ ବନ୍ଧନ ରହିବ ନାହିଁ। ଅର୍ଥାତ୍ ନିଜର ବ୍ୟକ୍ତିଗତ କର୍ମଗୁଡ଼ିକ ଭଲରେ ଭଲରେ ସଫଳ ସମ୍ପାଦନ ହୋଇଯାଇଥାଏ। 8 ନମ୍ବରରେ ରହିଛି, ନିଜର ବା ଆପଣାର ବାସ୍ତବିକ ଜ୍ଞାନର ରକ୍ଷା ଓ ବୃଦ୍ଧି ହୋଇଥାଏ। ଏବଂ ସର୍ବଶେଷରେ ଓ ସବୁଠୁ ବଡ଼ ସଫଳତା ହେଉଛି ଅନ୍ତଃକରଣର ଶାନ୍ତି ଭଙ୍ଗ ହେବ ନାହିଁ, ଶାନ୍ତି ସର୍ବଦା ଅକ୍ଷୁଣ୍ଣ ରହିବ। ତେଣୁ ବନ୍ଧୁଗଣ, ଆମେ ସର୍ବଦା ଯଥାସମ୍ଭବ ଚୁପ୍ ବା ମୌନ ରହିବାର ବୃତ୍ତିକୁ ସବୁବେଳେ ଅଭ୍ୟାସରେ ନେଇ ଆସିବା ଓ ଯେତିକି ଆବଶ୍ୟକ ସେତିକି କଥା କହିବା। ଅନ୍ନେସେସରି ବାର୍ତ୍ତାଳାପରେ ନିଜର ସମୟ ଓ ଶକ୍ତିକୁ ଅପଚୟ ବା ଘଟାଇବା ନାହିଁ। ଏବଂ ନିଜର ଆନ୍ତରିକ ଶକ୍ତିକୁ ଧୀରେ ଧୀରେ ଅଭିବୃଦ୍ଧି ବଳିଷ୍ଠ କରାଇବା। ଆଶା କରୁଛି ବନ୍ଧୁଗଣ, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।